ରାଜ୍ୟରେ ମିଳିଲାନି କାମଧନ୍ଦା। ନିଯୁକ୍ତି ଯୋଗାଇବାରେ ରାଜ୍ୟ ସରକାର ବିଫଳ। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ରାଜ୍ୟ ସରକାର। ଶେଷରେ କାମ ପାଇଁ ଭିଟା ମାଟି ଛାଡ଼ିଲେ ପ୍ରବାସୀ। ମହାମାରୀରେ କାମଧନ୍ଦା ହରାଇ ଲକ୍ଷ ଲକ୍ଷ ପ୍ରବାସୀ ରାଜ୍ୟକୁ ଫେରିଥିଲେ। ଏଠାରେ ସେମାନଙ୍କୁ କାମ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ମାତ୍ର ଦୀର୍ଘ ଛଅ ମାସ ପରେ ବି ପ୍ରବାସୀଙ୍କ ହାତ ଖାଲି। ତେଣୁ ଶେଷରେ ବାଧ୍ୟ ହୋଇ ନବରଙ୍ଗପୁରର ହଜାର ହଜାର ଦାଦନ ଖଟିବାକୁ ପୁଣି ଥରେ ଭିଟା ମାଟି ଛାଡ଼ିଛନ୍ତି। ଆମେ ସିଲେଇ ଟ୍ରେନିଂ ତିରୁପୁରରେ ଯାଉଥିଲୁ ଆଉ ଆମକୁ ଆମ କମ୍ପାନୀର ସାର୍ ଆଣିବା ପାଇଁ ବି ଆସିଛନ୍ତି। ତ ତାଙ୍କର ସହିତ ଆମେ ଯାଉଥିଲୁ। ଝିଅମାନେ ଷୋହଳ ଜଣ ଆଉ ପୁଅମାନେ ସିକ୍ସ ଛଅ ଜଣ ସମସ୍ତେ ଘରେ ଲୁଚି କରି ଅଛନ୍ତି। କିଏ ଘରୁ ପଦାରେ ବାହାରୁ ନାହାନ୍ତି। ମାତ୍ର ଆମେ ଆମକୁ ପରିସ୍ଥିତି ଏମିତି ବାଧ୍ୟ କରିଛି ଯେ ଆଜି ଆମେ ବାହାରିଛୁ। ଡର ଅଛି ମନରେ, କରୋନା ଡର। ମାତ୍ର ଫ୍ୟାମିଲିକୁ ଦେଖିକରି ନିଜର ପରିସ୍ଥିତିକୁ ଦେଖିକରି ଆଜି ଆମେ ବାହାରିଛୁ। ତ ଆମେ କିଛିଟା ଶିଖିଛୁ, ପଢ଼ିଛୁ, ତଥାପି ଆମେ ସିଲେଇ ଟ୍ରେନିଂ ଶିଖିଛୁ। ଯଦି ଆମ ରାଜ୍ୟରେ କି ଆମ ଜିଲ୍ଲାରେ ଯଦି ଆଜି ନବରଙ୍ଗପୁର କୋରାପୁଟ ଜିଲ୍ଲାରେ ଯଦି ରହିଥାନ୍ତା ତ ଆମେ ଆଜି ଏତେ ହଇରାଣ ହୋଇନଥାନ୍ତୁ କି ଏ କରୋନା ଡରରେ ଏତେ ବଡ଼ ମହାମାରୀରେ ମଧ୍ୟ ଆମେ ଆଜି ବାହାରି କରି ଯାଇନଥାନ୍ତୁ। କରୋନା ଠାରୁ ବଳି ପଡ଼ିଲାଣି ପେଟର ଭୋକ। ଶେଷରେ କିଏ ଭିଟାମାଟି ଛାଡ଼ି ଆନ୍ଧ୍ର ବାହାରିଛି ତ ଆଉ କିଏ ତାମିଲନାଡୁ। ବିନା ପଞ୍ଜୀକରଣରୁ ଦାଦନ ଖଟିବାକୁ ବାହାରିଛନ୍ତି ଏମାନେ। ତେବେ ବାହାରକୁ ଯାଉଥିବା ବେଳେ ଶ୍ରମ ବିଭାଗ ଏମାନଙ୍କ ଗାଡ଼ିକୁ ଅଟକାଇବା ସହ ପଞ୍ଜୀକରଣ କରି ଯିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ଶ୍ରମିକମାନେ ରେଜିଷ୍ଟ୍ରେସନ କଲାପରେ ସେମାନେ ନିଜ ରାଜ୍ୟକୁ କାମକୁ ଯାଇପାରିବେ। ଯେକୌଣସି ବି ଶ୍ରମିକ ବାହାର ରାଜ୍ୟ ଯିବାକୁ ଚାହୁଁଛି କାମକୁ ସେ ଯାଇପାରିବ, ସେଥିରେ ଆମେ ମନା କରିବୁ ନାହିଁ, ତା'ର ଅଧିକାର ଅଛି। କଣ୍ଡିସନ ଟୁ ଦ୍ୟାଟ୍ ସେ ନିହାତି ରୂପେ ପଞ୍ଚାୟତ ନିଯୋଗ ଆମକୁ ପଞ୍ଜୀକରଣ କରିବ ଏବଂ ଯେଉଁ ଏଜେଣ୍ଟ ବା ଯେଉଁ କଣ୍ଟ୍ରାକ୍ଟର ବା ଯେଉଁ ସବ୍ କଣ୍ଟ୍ରାକ୍ଟର ବା ଯେଉଁ ଏମ୍ପ୍ଲୟର ସେଇ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ କାମକୁ ନେଇ କରିକି ଯିବ ସେ ନିହାତି ରୂପେ ଲୋକାଲ ଲେବର ଅଫିସରେ ଲାଇସେନ୍ସ କରିବ, ଯଦ୍ୱାରା କି ଆମେ ଶ୍ରମିକମାନଙ୍କର ସୁରକ୍ଷାଟାକୁ ଇନସ୍ୟୋର କରିପାରିବା। ସେମାନେ ସେଫ୍ଲି ଯିବେ, ସେଫ୍ଲି କାମ କରିବେ, ସମସ୍ତେ ନିଜର ସର୍ବନିମ୍ନ ମଜୁରୀ ପାଇବେ, ତା ସହିତ ସେଫ୍ଲି ରିଟର୍ଣ୍ଣ ବ୍ୟାକ୍ କରି ଆସିବେ। ଥମୁନି ପ୍ରବାସୀଙ୍କ ଯନ୍ତ୍ରଣା। ପେଟର ଭୋକ ଆଗରେ ଫିକା ପଡ଼ିଛି କରୋନା ଡର। ଅନ୍ୟପଟେ ରାଜ୍ୟରେ ନିଯୁକ୍ତି ଯୋଗାଇବାରେ ରାଜ୍ୟ ସରକାର ବିଫଳ। ତେଣୁ ବାଧ୍ୟ ହୋଇ ପୁଣି ଥରେ ଦାଦନ ମୁହାଁ ପ୍ରବାସୀ। କରୋନା ଭୟଠାରୁ ଅଧିକ କଷ୍ଟ ଦେଇଛି ପେଟର ଭୋକ। ଦାନା ଯୋଗାଡ଼ କରିବା ଉଦ୍ଦେଶ୍ୟରେ ଅନ୍ୟ ରାଜ୍ୟ ମୁହାଁ ହୋଇଛନ୍ତି ଯୁବକ ଯୁବତୀ। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ଦିଗରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି। ନବରଙ୍ଗପୁରରୁ ସୁମିତ କୁମାର କଣ୍ଟ, ଅର୍ଗସ ନ୍ୟୁଜ୍।